हेलो फ्रेंड्स, वेलकम टू माय चैनल माय मिनी विलेज गार्डन। फ्रेंड्स, आपण माने देखिथिबे ए वर्ष हमर एप्पल बेर बा थाईलैंड बरकोली रो प्रूनिंग टी लेट रे करथिले। तबे एबे गोटे मास रु अधिक हो जायछि। एई गोटे मास परे हमर कोन कोन सब आवश्यक जिनिस अछि करिया पई। तबे आसंतु आज ए वीडियो रे देखि। फ्रेंड्स, आपण प्रूनिंग परे हमर गार्डन रे रोटावेटर पूरा चले दिया जायतिला। ଭଲ ଭାବେ ଚାଷ କରାଯାଇଥିଲା। ତ ଏହା ଫଳରେ ଘାସ ଗୁଡ଼ା ସବୁ ପ୍ରାୟ ମରିଯାଇଛି ଆଉ ମାଟିଟା କି ଆମର ଟିକେ ହାଲକା ହେଇଯାଇଛି। ତେଣୁ ଆପଣ ଯଦି ଚାହିଁଥିବେ ଏଇଟା କରିଦେଲେ ଭଲ। ତେବେ ଏ ଯେଉଁ ପ୍ରୁନିଂ କରାଯିବା ପରେ ଆମର ତ ଆପଣ ଜାଣିଥିବେ ଏଇଟା ଥାର୍ଡ଼ ଇୟର ପ୍ରୁନିଂ କରାହେଉଛି। ତ ବ୍ରାଞ୍ଚେସ୍ ବହୁତ ଏଥିରେ ବାହାରୁଛି। ତାର ମୂଳ ଗୁଡ଼ାକ ବହୁତ ମୋଟା ଥିଲା, ତେଣୁ ବହୁତ ବ୍ରାଞ୍ଚେସ୍ ବାହାରୁଛି, ମାନେ 40ଟା 50ଟା ମଧ୍ୟ ବ୍ରାଞ୍ଚ ଗୋଟେ ଗୋଟେ ଗଛରୁ ବାହାରୁଛି। ତେଣୁ ସବୁଗୁଡ଼ା ରହିଲେ ଏତେ ଡେନ୍ସିଟି ତାର ବଢ଼ିଯିବ ଯାହା ଫଳରେ କି କୋଉ ବି ଡାଳ ଠିକ୍ସେ ହେବନି ଆଉ ଫ୍ରୁଟିଂ ଏତେ ଭଲ ହେଇପାରିବନି। ତେଣୁ ଆମକୁ ୟା ଭିତରେ କ'ଣ କରିବାକୁ ପଡ଼ିବ, ବାଛି ବାଛିକା 3ରୁ 4ଟି ମ୍ୟାକ୍ସିମମ୍ 4ଟି ଆଉ ମିନିମମ୍ 3ଟି ଡାଳ ବ୍ରାଞ୍ଚ ତାକୁ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଗୋଟି ଗୋଟିକି ତାକୁ ସବୁ ଦେଖିକିରି ୱିକ୍ ବ୍ରାଞ୍ଚ ଗୁଡ଼ା ସବୁ କାଟିଦେବା। ଯେଉଁଗୁଡ଼ାକ ଟିକେ ବଙ୍କା ଫଙ୍କା ଥିବ ତ ସିଧା ବ୍ରାଞ୍ଚକୁ ଆମେ ସବୁ ରଖିବା। ତେବେ ଦେଖନ୍ତୁ ଏଇ ଯେଉଁ ଗଛଟା ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରାୟ ସବୁ ବ୍ରାଞ୍ଚ ଗୁଡ଼ାକ ଆପଣଙ୍କୁ ସୁସ୍ଥ ସବଳ ଆଉ ଭଲ ଗ୍ରୋଥ୍ ହେଇଛି ଦେଖାଯିବ, ଆଉ ଲୋଭ ବି ଲାଗିବ ମଧ୍ୟ କାଟିବା ପାଇଁ। କିନ୍ତୁ ଯଦି ଆପଣ ରଖିବେ କିଛି ଆପଣ ଲାଭ ବି ପାଇବେନି। ଆପଣ ଯଦି ସେ 3-4ଟି ବ୍ରାଞ୍ଚ ରଖିବେ ତା ମଧ୍ୟରୁ ସେଇଥିରୁ ଯେତିକି ଲାଭ ପାଇବେ ଏ ସବୁ ତ ରଖିଲେ ବି ଲାଭ ପାଇବେନି। ଏ ଡେନ୍ସିଟି ଅଧିକା ହେଇଯିବ, ସୂର୍ଯ୍ୟକିରଣ ଠିକ୍ସେ ପଡ଼ିପାରିବନି ଆଉ ଫ୍ରୁଟିଂ ଭଲ ହେଇପାରିବନି। ତେଣୁ ଦେଖନ୍ତୁ ଯେଉଁ ସରୁ ସରୁ ବ୍ରାଞ୍ଚ ଅଛି, ଟିକେ ବଙ୍କା ଅଛି, ତାକୁ ଆମେ କାଟିଦେବା। ଆଉ କାଟିଦେଲା ପରେ ସେଇଠି ଟିକେ ଫଙ୍ଗିସାଇଡ୍ ଯଦି ଆପଣ ଲଗେଇ ପାରିବେ ଆହୁରି ଭଲ କଥା। ସେଟା ଆଉ ଫଙ୍ଗସର ଇନଫେକ୍ସନ୍ ହବନି। ତେବେ କାଟି ସରିଲା ପରେ ଦେଖନ୍ତୁ ଏମିତି ଆମେ ଏଇଠି ଏଇ ଗଛଟାରେ ଜମା 4ଟା ବ୍ରାଞ୍ଚ ରଖିଲେ, ଏଇଟା 3ଟା ରଖିଥିଲେ ବି ମଧ୍ୟ ବି ଭଲ ହେଇଥାନ୍ତା। ଏଇଟା ଗୋଟେ ଗଛ ଦେଖନ୍ତୁ, ଏଥିରେ ଜମା ଏଠି ବି ସେଇ 3ଟା 4ଟା ବ୍ରାଞ୍ଚ ରଖୁଛି ମୁଁ। ତାପରେ ମଧ୍ୟ ଆହୁରି ବ୍ରାଞ୍ଚ ଆସିବ, ତାକୁ ମଝିରେ ମଝିରେ ତାକୁ କାଟୁଥିବେ। ଏଇ ଗୋଟେ ଗଛ ଦେଖନ୍ତୁ, ଏଇଟାରେ 4ଟା ବ୍ରାଞ୍ଚ ରହିଲା ଆଉ ପୁରା ସିଧା ସିଧା ବ୍ରାଞ୍ଚ ରହିଛି। ଆପଣ ଚାହିଁଲେ ବି କିଛି ଖାଦ୍ୟ ଖତ ସାର ଦେଇପାରିବେ, କିନ୍ତୁ ମୁଁ ତାକୁ ଦଉନି, ଏଇଟା ବହୁତ ଗ୍ରୋଥ୍ ହେଇଯାଉଛି। ତେବେ ୟା ପରେ ଆପଣ କିଛି ସ୍ପ୍ରେ କରିବେ କ'ଣ ନା ଫଙ୍ଗିସାଇଡ୍ ଟିକେ ସ୍ପ୍ରେ କରିଦେଇ ପାରିବେ। ଆଉ ଆପଣ ଇନସେକ୍ଟିସାଇଡ୍ ସ୍ପ୍ରେ କରିବେ, କାରଣ ଏଇ ଯେଉଁ ନୂଆ ନୂଆ ଯେତେବେଳେ ପତ୍ର କଅଁଳି ଥାଏ ଆମର ଇନସେକ୍ଟ ମାନେ ତାକୁ ଆଟାକ୍ କରିଥାନ୍ତି, ପତ୍ର ସବୁ ବହୁତ କଣା କରିଦେଇଥାନ୍ତି। ତେଣୁ ଆପଣ ସେସବୁ କରିବେ। ଆଉ 15 ଦିନକୁ ଥରେ ଲେଖାଏଁ ଇନସେକ୍ଟିସାଇଡ୍ ଫଙ୍ଗିସାଇଡ୍ ସ୍ପ୍ରେ କଲେ ଭଲ। ଆପଣ ଇନସେକ୍ଟିସାଇଡ୍ ହିସାବରେ ଯଦି କେମିକାଲ ସ୍ପ୍ରେ କରିବେ ଇମିଡାକ୍ଲୋରବିଡ୍ କରିପାରିବେ, ଯଦି ଅର୍ଗାନିକ୍ କରିବେ ତାହେଲେ ଥିଟା ସ୍ପ୍ରେ କରିପାରିବେ। ଫଙ୍ଗିସାଇଡ୍ ହିସାବରେ ଆପଣ କିଛି ସିଷ୍ଟମିକ୍ ଫଙ୍ଗିସାଇଡ୍ ସ୍ପ୍ରେ କଲେ ଏବେ ଭଲ, ଯେମିତି ହେଲା ସାପ୍। ମୁଁ କିନ୍ତୁ ଏବେ କିଛି ତାକୁ ଖାଦ୍ୟ କିମ୍ବା କୌଣସି ସାର ଏବେ ଦଉନି, ମୋର ବହୁତ ଗ୍ରୋଥ୍ ହେଇଯାଉଛି। ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ଯଦି ଆପଣ ଅଧିକା ଗ୍ରୋଥ୍ ହେଇଯିବ ତାକୁ ପୁଣି ମଝିରେ ଆଉଥରେ ପ୍ରୁନିଂ କରିବାକୁ ପଡ଼ିବ, କଟିଂ କରିବାକୁ ପଡ଼ିବ। ଆଉ ଏଇଟା ମୁଁ କରିବି କି ଫୁଲ ଆସିବା ପୂର୍ବରୁ, ସେପ୍ଟେମ୍ବର ପୂର୍ବରୁ ମୁଁ ଖାଦ୍ୟ ସାର କିଛି ଗଛକୁ ଦେବି। ଆଉ ଆଗ୍ରୋଭିରା ଆଗ୍ରୋଲାଇଜର କି କିଛି ଗ୍ରୋଥ୍ ପ୍ରମୋଟର ସେ ସମୟରେ ମୁଁ ସ୍ପ୍ରେ କରିବି। ପ୍ରତି 15 ଦିନକୁ ଥରେ ଆପଣ ଫଙ୍ଗିସାଇଡ୍ ଆଉ ଇନସେକ୍ଟିସାଇଡ୍ ସ୍ପ୍ରେ କରନ୍ତୁ। ଆଉ ଯଦି ଆପଣ ଗ୍ରୋଥ୍ ହେଉନି ଗଛର, ତେବେ ଆଗ୍ରୋଭିରା ଆଗ୍ରୋଲାଇଜର ଦିଅନ୍ତୁ, ଖାଦ୍ୟ ସାର ଦିଅନ୍ତୁ। ଆଉ ଫୁଲ ଆସିବା ପୂର୍ବରୁ ଆମର ବେଜାଲ୍ ଡୋଜ୍ ଦିଆଯିବ। ତାପରେ ଆଗ୍ରୋଭିରା ଆଗ୍ରୋଲାଇଜର ଯେମିତିକି ଗ୍ରୋଥ୍ ପ୍ରମୋଟର ସ୍ପ୍ରେ କରାଯିବ। ଫଳରେ ଭଲ ପ୍ରଡକ୍ସନ୍ ଆମେ ପାଇପାରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଆପଣ ନୂଆ ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦ ଭିଡ଼ିଓ।